ତ ଆଜି ହେଉଛି ପହିଲି ରଜ ଆଉ ସମସ୍ତଙ୍କୁ ହାପି ରଜ। ଆଶା କରୁଛି ସମସ୍ତେ ରଜ ମାନୁଥିବେ। ଆଉ କିଏ କିଏ କେତେ ଦିନ ରଜ ମାନିଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ତାପରେ ମୁଁ ଠାକୁର ପୂଜା ଘରେ ସାରିକି ମୁଁ ବାହାରକୁ ତୁଳସୀ ପୂଜା କରିବା ପାଇଁ ପଳେଇ ଆସିଥିଲି। ଏତେ ବଡ ରଜଟାରେ ମୁଁ ଏତେ ଭୁଲିକି ଅଳତା ଲଗେଇବା ପାଇଁ ବି ମୁଁ ଭୁଲି ଯାଇଥିଲି। ତାପରେ ମୁଁ ଆସିକି ସାଙ୍ଗେ ସାଙ୍ଗେ ଅଳତା ବି ଲଗେଇ ନେଇଥିଲି ଆଉ କିଛି ଭିଡିଓ ବି କରିଥିଲି। ତାପରେ ମୁଁ ପିଠା କରିବା ପାଇଁ ଚାଲି ଆସିଥିଲି। ଦେଇକି ଦେଖିଲି ଗ୍ୟାସ୍ ସରିଯାଇଛି। ମୁଁ ତାଙ୍କୁ କହିଲି, ଗ୍ୟାସଟା ଟିକେ ଆଣିଦିଅ ନା। ମହେଷ୍ମତି ସାମ୍ରାଜ୍ୟ, ଜୟ ମହେଷ୍ମତି କି ଜୟ ହୋ। ତାପରେ ଟିକେ ତାଙ୍କରକୁ ନଡ଼ିଆ ଛଡ଼େଇତେ କହିଥିଲି। ଦେଖି ସେମାନେ ଛଡ଼େଇ ବି ଦେଇଥିଲେ। ଏପଟେ ମୁଁ ଡ୍ରାଇ ଫ୍ରୁଟ୍ ଆଉ ଟିକେ ନଡ଼ିଆ ଭାଜି ଦେଇଥିଲି, କାରଣ ମୁଁ ପୋଡ଼ ପିଠା ବନେଇବି ବୋଲି। ମୁଁ ଏଇଟା ଲାଇଫରେ ଫାର୍ଷ୍ଟ ଟାଇମ୍ ପୋଡ଼ ପିଠା ବନେଇଥିଲି। ଏପଟେ କଥା ହେଇତେ ହେଇତେ ସବୁ କିଛି ରେଡି କରିନେଇଥିଲି, ଖାଲି ତାକୁ ବେକ୍ କରବାର ଅଛି। ସବୁ କିଛି କାମ ସରିଲା ପରେ କିଚେନର ଏଇ ହାଲତ। ସଫା କରି କରି ତ ହାଲତ ହିଁ ଖରାପ ହେଇଯିବ। 2 ଘଣ୍ଟା ସ୍ଲୋ ଆଞ୍ଚରେ ବେକ୍ କରିସାରିଲା ପରେ ପୁରା ପରଫେକ୍ଟଲି ସିଝି ଯାଇଥିଲା। ତାପରେ ମୁଁ ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ପୁରା ମତେ ଛେନାପୋଡ଼ ରକମ ଦେଖାଯାଉଛି ପୋଡ଼ ପିଠାଟା। ପିଠାଟା ବହୁତ ବଢିଆ ହେଇଥିଲା ଆଉ ଆମେ ଖାଇବା ଚକ୍କରରେ ଭିଡିଓ ବି ନେଇ ପାରିଲେନି। ତ ମୁଁ ଏଇଠି ରହିଲି। ଆଉ ଗୋଟେ ଭିଡିଓରେ ଦେଖା ହବ। ବାଇ ବାଇ, ଜୟ ଜଗନ୍ନାଥ।